ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର। ନନଭେଜ୍ ବାରରେ ମାଛ ଟିକେ ନ ଖାଇଲେ କ'ଣ ଶାନ୍ତି ଲାଗେ? ଆମେ ଓଡ଼ିଆମାନେ ତ ସେମିତିରେ ବି ମାଛ ପ୍ରିୟ। ସେଥିପାଇଁ ଆମ ଘରକୁ ଆଜି ପବଦା ମାଛ ଆଉ ଚୁନା ମାଛ ଆସିଥିଲା। ମୋ ମାମା ମାଛକୁ ଧୋଇ ଲୁଣ ହଳଦୀ ଗୋଳେଇ ଭାଜିଦେଲା। ତାପରେ ପୋସ୍ତ, ସୋରିଷ, ରସୁଣ, ଲଙ୍କାର ପେଷ୍ଟ ଓ ବାକି ମସଲା ଯାହା ଯାହା ବି ଆମେ କମେଣ୍ଟସରେ ଦେଇଥିବୁ, ଆପଣ ସେଇ ସବୁ ମସଲା ପକାଇଦେବେ। ମୋ ମାମା ସେଥିରେ 3 ଚାମଚ ଦହି ଦେଇ ତରକାରୀ ବନେଇଥିଲା। ଏଇ ଦହି ଦେଲେ ନା ବହୁତ ୟୁନିକ୍ ଟେଷ୍ଟ ଆସିଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ପକାଇ ଦେଇ ରେଡ଼ି କରିଦେଇଥିଲା ଦହି ପବଦା ମାଛର ଝୋଳ। ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆମ ଓଡ଼ିଆମାନେ ମାଛର ବିଭିନ୍ନ ପ୍ରକାର ରେସିପି କରି ଖାଉ, ହଁ ନା ନାଇଁ ସାଙ୍ଗମାନେ? ଆମେ ତ ମାଛ ହେଲା, ଚିଙ୍ଗୁଡ଼ି ହେଲା, ଆମେ ତ ବହୁତ ନନଭେଜ୍ ପ୍ରିୟ। ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।